ହେଇଟି ଶୁଣୁଛ ଦେଖିଆ ଜଲ୍ଦି ଆସ ଜଲ୍ଦି ଆସ ଦେଖ ଏଇଠି ତମ ଝିଅ କାହା ସହିତ ଗପୁଛି ଫୋନରେ ଫୁସୁରୁ ଫାସୁରୁ ହଉଛି କମ୍ପଳ ଭିତରେ କଣ ହସୁଛି କଣ କରୁଛ? ନାଇଁ ମୋ ବୋଉ ସବୁବେଳେ ମୁଣ୍ଡ ଖରାପ କରିଦଉଛି ମୁଁ କଣ କରିବି ମୁଁ ଦେଖିଲା ସବୁବେଳେ ମତେ ରଗେଇ ଦଉଛି ଶୁଆଇବୁ ଦଉନି କିଛି ନାହିଁ କହୁଛି ରାତି ଯାକ କାହା ସହିତ କରୁଛୁ କାହା ସହିତ ଚାଟିଂ କରୁଛୁ କାହା ସହିତ କଥା ହଉଛି ଫୁସୁରୁ ଫାସୁରୁ ଶୁଭୁଛୁ ଦେଖିଲ ମୁଁ କହୁଥିଲି ନା କଣ ତାର ଗୋଟେ ଚାଲିଛି ରାତି ଯାକ କଣ ଖାଲି ମୋବାଇଲ ଦେଖୁଛି କେତେ ବେଳୁ କହୁଛି ବାହାଘର କରିଦିଅ ନାଇଁ ମୋ ଝିଅ ପାଠ ପଢିବ ନା ପାଠ ପଢିଗଲା ପାଠ ପଢି ମୋବାଇଲ ପାଠ ପଢୁଛି ରାତି ଦିନ ଯାକ ଏବେ ଭୋଗ କାଲି ଯିବ ଭାରି କାଲି ରାତି ପାଇଲେ ସକାଳେ କାହା ସହିତ ପଳେଇବ ତ ଦେବି ଭଲରେ ତା ନିଦ ଛଡେଇ ଦେବି କଣ ଫୁସୁରୁ ଫାସୁରୁ ହଉଥିଲୁ କାହା ସହିତ କଣ ଫୁସୁରୁ ଫାସୁରୁ ହଉଥିଲୁ ତୋ ବାବା ଶୁଣିଛନ୍ତି ଯାଇଛନ୍ତି ଆସନ୍ତୁ ଏଇ ନୋଟା ମୋବାଇଲ ଦବୁନି ମୋବାଇଲ ଦବୁନି ତୋ ମୁହଁ ବଢିଆ କରିଦେଲା ବାପା ମୁହଁ ବଢିଆ କଲା।